କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର ତିନି ଦିନ ପୂର୍ବରୁ ଛୁଇଁଲା ମୌସୁମୀ। ଜୁନ 1ରେ କେରଳ ଛୁଇଁବା ନେଇ ଆକଳନ କରିଥିଲା ଆଇଏମଡ। ମୌସୁମୀ ପ୍ରଭାବରେ ଦେଶର କିଛି ସ୍ଥାନରେ ବର୍ଷା ହୋଇପାରେ, ବିଶେଷକରି ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଇଏମଡ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର ତିନି ଦିନ ପୂର୍ବରୁ ଛୁଇଁଲା ମୌସୁମୀ। ଅଧିକ ଆଲୋଚନା କରିବା କବିତା ସ୍ୱାଇଁ, ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସବିଶେଷ ସୂଚନା ପାଇଁ। କବିତା, ଯେଉଁ ଆକଳନ କରାଯାଉଥିଲା ତାର ଠିକ ତିନି ଦିନ ପୂର୍ବରୁ, ଅର୍ଥାତ୍ ନିର୍ଦ୍ଧାରିତ ସମୟର ତିନି ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ? ନିହାତି ଭାବରେ ନିବେଦିତା, ଦେଖନ୍ତୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର ତିନି ଦିନ ପୂର୍ବରୁ ପହଞ୍ଚିଛି ମୌସୁମୀ, ଏବଂ ଯାହା କୁହାଯାଇଥିଲା ପୂର୍ବରୁ ଆଇଏମଡି ପକ୍ଷରୁ ପାଗ ଅନୁକୂଳ ରହିଛି, ଏବଂ May 27 ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଯାହା ଆକଳନ କରାଯାଇଥିଲା। କିନ୍ତୁ 27 ତାରିଖ ଦିନ ମୌସୁମୀ କେରଳ ଛୁଇଁ ନଥିଲା, ଯାହାକି ଆଇଏମଡି ପକ୍ଷରୁ ପରେ ସୂଚନା ଦିଆଯାଇଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 2ରୁ 3 ଦିନ ଭିତରେ ଛୁଇଁପାରେ, ଯାହାକି 29 କିମ୍ବା 30 ଯାହାର କୁହାଯାଇଥିଲା ଆଇଏମଡି ପକ୍ଷରୁ। କିନ୍ତୁ ଆଜି 29 ତାରିଖ, ଆଉ 29 ତାରିଖରେ ହିଁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଏହା ସହ ଯଦି କହିବା କି ଯୋଉ ପ୍ରଚଣ୍ଡ ଉତ୍ତାପରେ ହନ୍ତସନ୍ତ ହେଉଥିବା ଲୋକଙ୍କୁ ମଧ୍ୟ ମିଳିଛି ଆଶ୍ୱସ୍ତି ବୋଲି କହିପାରିବା, ଏବଂ ଏହାର ପ୍ରଭାବରେ କିଛି ଦେଶରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଦକ୍ଷିଣରେ ପ୍ରବଳ ବର୍ଷା ହେବ ବୋଲି ଆଇଏମଡି ଆକଳନ କରୁଛି। ଏହା ସହ ଯଦି କହିବା କେବେ ପ୍ରଶ୍ନ ଆସିଛି କେବେ ଓଡ଼ିଶା ଛୁଇଁବ ମୌସୁମୀ, କାହିଁକି ନା କେରଳ ଛୁଇଁବା ପରେ ଅର୍ଥାତ 10 ଦିନ କେରଳ ଛୁଇଁବାର 10 ଦିନ ପରେ ହିଁ ଓଡ଼ିଶା ଛୁଇଁଥାଏ ମୌସୁମୀ ସେଭଳି। କିନ୍ତୁ କେବେ ଓଡ଼ିଶା ଛୁଇଁବ ତାହେଲେ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଯେତେବେଳେ ଆଇଏମଡି ପକ୍ଷର ସୂଚନା ଆସିବ, ତଥ୍ୟ ଆସିବ, ଆଜି ଏଚ୍ଆର୍ ବିଶ୍ୱାସ ଯିଏ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଅଛନ୍ତି, ସାଢେ ଗୋଟେ ସମୟରେ ସୂଚନା ଦେବେ କି ଓଡ଼ିଶାରେ କେବେ ଛୁଇଁବ ବା କଣ ରହିବ, ଓଡ଼ିଶା ଉପରେ ପ୍ରଭାବ କେମିତି ରହିବ, ବର୍ଷା କେତେ ହବ, କାହିଁକିନା ବର୍ତ୍ତମାନ କାଳ ବୈଶାଖୀ ମଧ୍ୟ ସକ୍ରିୟ ରହିଛି, ଯୋଉଥିପାଇଁ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏବଂ ଏହା ସହ ଯଦି କହିବା କି ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ May 16ରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଛୁଇଁଥିଲା, ଆଉ ତାପରେ ଆକଳନ କରାଯାଇଥିଲା କେରଳ ଛୁଇଁବ 27 ତାରିଖ, କିନ୍ତୁ 27 ତାରିଖରେ ମୌସୁମୀ ଛୁଇଁ ନଥିଲା। ଆଜି ଅର୍ଥାତ 29 ତାରିଖରେ କେରଳ ମୌସୁମୀ ଛୁଇଁଛି। ଏହା ପରେ ଯାହା କୁହାଯାଉଛି କେବେ ସ୍ପଷ୍ଟ ହୋଇନାହିଁ ଓଡ଼ିଶା କେବେ ଛୁଇଁବ, କିନ୍ତୁ ଯେତେବେଳେ ଆଞ୍ଚଳିକ ପାଣିପାଗ ବିଭାଗ ହେଉ ଆଇଏମଡି ପକ୍ଷରୁ ସୂଚନା ଆସିବ, ତେବେ ସ୍ପଷ୍ଟ ହୋଇପାରିବ ଓଡ଼ିଶା କେବେ ଛୁଇଁବ। ଏବଂ ସ୍ୱାଭାବିକ ବର୍ଷା ଯାହା ଆକଳନ କରାଯାଉଛି, ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ଏହା କୁହାଯାଉଛି। ନିହାତି କବିତା, ସ୍ୱାଭାବିକ ବର୍ଷା ହେବ କିନ୍ତୁ କେବେ ଓଡ଼ିଶା ଛୁଇଁବ ତାହା ସ୍ପଷ୍ଟ ହୋଇନି, କିନ୍ତୁ ନିର୍ଦ୍ଧାରିତ ସମୟର ଠିକ ତିନି ଦିନ ପୂର୍ବରୁ କେରଳ ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଖବର ବାବଦରେ ଅଧିକ ସୂଚନା ଦେଉଥିଲେ।